ଭୋଗୁଛନ୍ତି? ଦେଖନ୍ତୁ ଆଜ୍ଞା, ଖାଲି ପୁଇଁଛିଆ ପଞ୍ଚାୟତ ବୋଲି ନୁହେଁ, ମୁଁ ଯେତିକି ତ ମାରାଥନ୍ ଆମର ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ମାରାଥନ୍ ଆମର ଚାଲିଛି, ଗାଁ ଚାଲ ଅଭିଯାନ, ଯେଉଁଟା ମୋଦିଙ୍କର ଗ୍ୟାରେଣ୍ଟି କଥା ଯେଉଁ ଆସୁଛି, ସେଥିରେ ଗ୍ୟାରେଣ୍ଟିରେ କ'ଣ କ'ଣ ମୋଦି ସବୁ ଯୋଜନା ଦେଇଛନ୍ତି, ଗରିବ କଲ୍ୟାଣ ଯୋଜନା ସବୁ ଭାଇମାନଙ୍କୁ, ଗରିବ ଭାଇମାନଙ୍କୁ କ'ଣ କ'ଣ, ମାଆମାନଙ୍କୁ କ'ଣ ସବୁ ଯୋଜନା ଦେଇଛନ୍ତି, ସେ ବିଷୟରେ ଆମେ ବୁଲିକି ଘର ଘର ବୁଲି ଦେଖୁଛୁ। ଆଜି ବି ଦେଖନ୍ତୁ ବାସ୍ତବ ଚିତ୍ର କିଭଳି ଭାବରେ ଅଛି। ଏଠି ଘରେ ପାଲ ପଡ଼ିକି ଅଛି। ସେ ଭଉଣୀ କହୁଛନ୍ତି ଯେ ଆମେ 3-4 ଥର ଆପ୍ଲାଏ କଲାବେଳେ କିନ୍ତୁ ଆମକୁ କାଟି ଦିଆଯାଉଛି। ଉଦ୍ଦେଶ୍ୟମୂଳକ ଭାବରେ ଏଠି କାଟି ଦିଆଯାଉଛି ଲୋକମାନଙ୍କୁ। ଯେଉଁମାନଙ୍କର ପାଇବା ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉନି, କିନ୍ତୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉଛି। ଯେଉଁଥିରେ କି ମୋଦିଙ୍କର ଯେତେ ଗୁଡ଼ିଏ ସବୁ ଗରିବ ଯୋଜନା ଅଛି, ଏଥିରେ ସବୁ ମୋଦି ଗ୍ୟାରେଣ୍ଟି କଥା ଉଠିଛି। ଏଥିରେ ସବୁ କ'ଣ କ'ଣ ମୋଦି ସବୁ ଗ୍ୟାରେଣ୍ଟି ଦେଇଛନ୍ତି, ଏଇ ସବୁ ଲୋକ ମାନେ ପାଲ ଥିବା ତଳେ ଥିବା ଲୋକଙ୍କୁ କେହି ତା ମୁଣ୍ଡ ଉପରେ ଛାତଟିଏ ରହିବ, ଉଜ୍ଜଳା ଗ୍ୟାସ୍ କଥା ରହିବ, ଆପଣ ଧନ ଜନ ଯୋଜନା କଥା କୁହନ୍ତୁ, ଇଏ ମାଗଣା ଚାଉଳ କଥା କୁହନ୍ତୁ, ସ୍ୱଚ୍ଛ ଭାରତ ମିଶନ କଥା କୁହନ୍ତୁ, ଯେତେ ଗୁଡ଼ିଏ ସବୁ ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ଏଇଭଳି ଭଉଣୀମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ତେଣୁ କେଉଁଠି କେଉଁଠି ପହଞ୍ଚି, କେଉଁଠି ନ ପହଞ୍ଚି, ଆମେ ସବୁ ବୁଝୁଛୁ। ଏବେ ଆପଣ ବାସ୍ତବ ଚିତ୍ର ଦେଖୁଥିବେ। ଏଠି ଯେଉଁ ଭଉଣୀଙ୍କର ଯେଉଁ ଦୁଃଖ, ଯେଉଁ ତାଙ୍କର ଯେଉଁ କଥା ସେ କହୁଛନ୍ତି, ଆପଣମାନେ ନିଜେ ସବୁ ଜିନିଷକୁ ନିଜେ ଦେଖୁଛନ୍ତି। ଏହାକୁ ପ୍ରଚାର ପ୍ରସାର ହେବାର ଆବଶ୍ୟକତା ଅଛି, ଲୋକମାନେ ଜାଣିବାର ଆବଶ୍ୟକତା। ଏବେ ଲୋକମାନେ ବୁଝିଲେଣି ନିଶ୍ଚିନ୍ତ ଭାବରେ। ଆଉ ଯେଉଁ ମାସକ ପରେ ଯେଉଁ ଆମେ ସାଧାରଣ ନିର୍ବାଚନକୁ ଆମେ ସମ୍ମୁଖୀନ ହେଉଛେ, ନିଶ୍ଚିନ୍ତ ଭାବରେ ବାକି ପରିବର୍ତ୍ତନ ସହିତ ଓଡ଼ିଶା ମଧ୍ୟ ପରିବର୍ତ୍ତନ ହେବ। ବିଧାୟକଙ୍କ ନାରା ସ୍ୱଚ୍ଛ ବାଙ୍କି ଏବଂ ସମୃଦ୍ଧ ବାଙ୍କି, ଇଏ କ'ଣ? ଇଏ ପାଇଁ ଆଜ୍ଞା ତାର ନମୁନା। ସ୍ୱଚ୍ଛ ବାଙ୍କି, ସମୃଦ୍ଧ ବାଙ୍କି, ସବୁଜ ବାଙ୍କି, ଯେତେ ପ୍ରକାର ନାରା ଯୋଡ଼ୁଛନ୍ତି ବାଙ୍କିରେ, କରିଛନ୍ତି କ'ଣ? ବାଙ୍କିରେ କରିଛନ୍ତି ଏଇଭଳି ଅବସ୍ଥାରେ କ'ଣ? ଏଇ ଭଉଣୀର ଅବସ୍ଥା ଏଇଆ। ଆପଣମାନଙ୍କ ରାସ୍ତାଘାଟର ଅବସ୍ଥା ଦେଖୁଛନ୍ତି, ମେଡ଼ିକାଲର ଅବସ୍ଥା ଦେଖୁଛନ୍ତି, ଏଠି ଶିକ୍ଷାର ଅବସ୍ଥା ଦେଖନ୍ତୁ, ଯାହା ବି ଦେଖନ୍ତୁ, ଏଇଆ ଅବସ୍ଥା। କେବଳ ହେଉଛି ତାଙ୍କର ଲୁଟିବା ହେଉଛି କଥା। ଆଉ କୌଣସି ମାନେ ଗରିବ କଲ୍ୟାଣ ଯୋଜନା ଭିତରେ ସେ କୌଣସି ମୁଣ୍ଡ ଖେଳେଇବାର ନାହିଁ। ଯେଉଁଠି ଯେଉଁଠି ପଇସାର ଅଛି ରୋଜଗାର, ସେଠି ସେ କଥାରେ ମୁଣ୍ଡ ଖେଳଉଛି। ଗୋଟେ କ୍ଷେତ୍ରରେ ଗୋଟିଏ ମହଲା ପରେ